ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତାର ଶେଷ ତାରିଖ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲର୍ଡ଼ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ରହିଛି ଏବଂ ମେଡ଼ିକାଲ ଏକ୍ଜିକ୍ୟୁଟିଭ୍ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏଥିରେ ଯେଉଁ ଭେକେନ୍ସି ରହିଛି, ଭେକେନ୍ସି ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ପ୍ରଥମ ରହୁଛି ଆପଣଙ୍କ ସ୍ପେଶିଆଲିଷ୍ଟ ରହୁଛି, ଯେଉଁଟାକି ରେଡ଼ିଓଲୋଜିଷ୍ଟ, ପାଥୋଲୋଜିଷ୍ଟ, ବାୟୋକେମିଷ୍ଟ୍ରି, ମାଇକ୍ରୋବାୟୋଲୋଜିଷ୍ଟ ଏବଂ ଲାବ୍ ମେଡ଼ିସିନ। ଏଥିରେ ମୋଡ଼ ଉପରେ ଭେକେନ୍ସି ପାଇବେ 12 ଭେକେନ୍ସି, ଇଏ କେଟେଗୋରି କରିକି ଦେଇଛି, ଦେଖିପାରୁଥିବେ। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରି ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ରହୁଛି ମେଡ଼ିକାଲ ଅଫିସର, ସେଥିରେ ରହିଛି 12 ଭେକେନ୍ସି ଏବଂ ଜୁନିୟର ମ୍ୟାନେଜର ଯେଉଁଟା ମେଡ଼ିକାଲରେ ରହୁଛି 2 ଭେକେନ୍ସି, ଜୁନିୟର ମ୍ୟାନେଜର ବାୟୋଷ୍ଟାଟିଷ୍ଟିକ୍ରେ ରହୁଛି 1 ଭେକେନ୍ସି। ନେକ୍ସଟ ରଖିବା ପାରାମେଡ଼ିକାଲ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍ରେ ଆପଣଙ୍କର ପ୍ରଥମ ନର୍ସିଂ ସିଷ୍ଟର ରହୁଛି, ଯେଉଁଥିରେ କି 234 ଭେକେନ୍ସି ପାଇବେ ଏବଂ SC ST SC BC ଡିଟେଲ୍ସ ଦେଇଛି। ନେକ୍ସଟ ରହୁଛି ଟେକ୍ନିସିଆନ୍ ଲାବରେଟୋରୀ, ଯେଉଁଥିରେ କି 30 ଭେକେନ୍ସି ରହୁଛି, ଇଏ ଟ୍ରେନିଂ ସବୁ ରହୁଛି। ଏବଂ ଟେକ୍ନିସିଆନ୍ ରେଡ଼ିଓଲୋଜିରେ ରହୁଛି 15 ଭେକେନ୍ସି, ଟେକ୍ନିସିଆନ୍ ନ୍ୟୁରୋଲୋଜିଷ୍ଟରେ ରହୁଛି 6 ଭେକେନ୍ସି, ଟେକ୍ନିସିଆନ୍ କାର୍ଡ଼ିଓଲୋଜିରେ ରହୁଛି 14 ଭେକେନ୍ସି, ଟେକ୍ନିସିଆନ୍ ନେଫ୍ରୋଲୋଜିରେ ରହୁଛି 10 ଭେକେନ୍ସି, ଟେକ୍ନିସିଆନ୍ ବାୟୋମେଡ଼ିସିନ୍ ରହୁଛି 4 ଭେକେନ୍ସି, ଟେକ୍ନିସିଆନ୍ MRDରେ ରହୁଛି 2 ଭେକେନ୍ସି। ନେକ୍ସଟ ରହୁଛି ଟେକ୍ନିସିଆନ୍ CCCSDରେ ରହୁଛି 4 ଭେକେନ୍ସି। ନେକ୍ସଟ ରହୁଛି ଫଟୋଗ୍ରାଫର ରହୁଛି 1 ଭେକେନ୍ସି, ଡ୍ରେସ୍ ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ଟ୍ରେନିଂ ରହୁଛି 2 ଭେକେନ୍ସି, ଲଣ୍ଡ୍ରି ଅପରେଟର ସେଥିରେ ରହୁଛି ଆପଣଙ୍କ 4 ଭେକେନ୍ସି, ଆଟେଣ୍ଡାଣ୍ଟ ଯେଉଁଟା ଡ୍ରେସର୍ସରେ ରହୁଛି 10 ଭେକେନ୍ସି ମୋଟ ଉପରେ। ଇଏ କେଟେଗୋରି କରିକି ଦେଇଛି, ଆପଣ ଚେକ୍ କରିପାରିବେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି, ଆମେ ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବୁ। ନେକ୍ସଟ ରହୁଛି ସ୍ପେଶିଆଲିଷ୍ଟର ବୟସୀମା କେତେ, 18-37 ବର୍ଷ ଭିତରେ ବୟସୀମା ହେଉଥିବ, କ୍ୱାଲିଫିକେସନ୍ ରହିବ MD କିମ୍ବା MS କିମ୍ବା DNB ଇନ୍ ରେସ୍ପେକ୍ଟିଭ୍ ଡିସିପ୍ଲିନ୍ରେ ଆପଣ କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ 3 ବର୍ଷର। ନେକ୍ସଟ ରହୁଛି ମେଡ଼ିକାଲ ଅଫିସର, ଠିକ୍ ସେମିତି ବୟସୀମା 18-30 ବର୍ଷ, MBBS କରିଥିବେ, ମେଡ଼ିକାଲ କାଉନସିଲ୍ ଯେଉଁଟା ଆପଣଙ୍କ ରିକଗ୍ନାଇଜ୍ ହେଉଥିବା ଦରକାର ଯେଉଁ ୟୁନିଭର୍ସିଟିରୁ ଆପଣ କରିଛନ୍ତି, ଏବଂ 1 ଇୟର୍ କ୍ୱାଲିଫିକେସନ୍ ଯେଉଁଟା ଏକ୍ସପିରିଏନ୍ସ ରହିଥିବା ଦରକାର କୌଣସି ହସ୍ପିଟାଲ କିମ୍ବା ମେଡ଼ିକାଲ କଲେଜରୁ। ନେକ୍ସଟ ରହୁଛି ଜୁନିୟର ମ୍ୟାନେଜର ବାୟୋମେଡ଼ିକାଲରେ ରହୁଛି 18-30 ବର୍ଷ, ବ୍ୟାଚଲର ଡିଗ୍ରୀ ଫୁଲ୍ ଟାଇମ୍ ଇନ୍ ବାୟୋମେଡ଼ିକାଲ ଇଞ୍ଜିନିୟରିଂ, ବାୟୋମେଡ଼ିକାଲ ଇଞ୍ଜିନିୟରିଂ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା MSc କରିଥିଲେ ବି ଆପଣ ଏଲିଜିବୁଲ ଆପ୍ଲାଏ କରିପାରିବେ। ତା ସହିତ ନେକ୍ସଟ ରହୁଛି ଜୁନିୟର ମ୍ୟାନେଜର ଯେଉଁଟା ବାୟୋଷ୍ଟାଟିଷ୍ଟିକ୍, ସେ ବି 18-30 ବର୍ଷ ରହୁଛି, MSc କରିଥିବେ ଇନ୍ ମ୍ୟାଥମେଟିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ରେ ଫୁଲ୍ ଟାଇମ୍, ଏବଂ 1 ଇୟର୍ ଏକ୍ସପିରିଏନ୍ସ ରହିଥିବ ଯଦି ଆପଣ ଏଥିପାଇଁ ଏଲିଜିବୁଲ। ଏବଂ ତା ସହିତ 65% ଜେନେରାଲ OBC କ୍ୟାଣ୍ଡିଡେଟ୍ ରଖିଥିବେ ଏବଂ 55% SC ST କ୍ୟାଣ୍ଡିଡେଟ୍ ରଖିଥିବେ ଆଗ୍ରିଗେଟ୍ ଉପରେ ମାର୍କ। ନେକ୍ସଟ ରହୁଛି ନର୍ସିଂ ସିଷ୍ଟର, ନର୍ସିଂ ସିଷ୍ଟର ବୟସୀମା ରହୁଛି 18-28 ବର୍ଷ, ଯେଉଁଥିରେ କ୍ୱାଲିଫିକେସନ୍ ରହିବ BSc ନର୍ସିଂ କରିଥିବେ କିମ୍ବା +2 ସାଇନ୍ସ ୱିଥ୍ ଡିପ୍ଲୋମା ଇନ୍ ଯେଉଁଟା ଆପଣଙ୍କର ନର୍ସିଂ ରହୁଛି ଆଣ୍ଡ ମିଡ଼ୱାଇଫ୍ ଜେନେରାଲ ନର୍ସିଂ ଆଣ୍ଡ GNM ଯେଉଁଟା କହୁଛନ୍ତି ଆପଣ, +2 ସାଇନ୍ସ ପରେ GNM କୋର୍ସ ଯଦି କରିଛନ୍ତି ଆପଣ ଏଥିପାଇଁ ଏଲିଜିବୁଲ ଆପ୍ଲାଏ କରିପାରିବେ। ତା ସହିତ 1 ଇୟର୍ କ୍ୱାଲିଫିକେସନ୍ କ୍ଲିନିକାଲ ଏକ୍ସପିରିଏନ୍ସ ରହିଥିଲେ ଆପଣଙ୍କ ପାଇଁ ବେଟର୍। ନେକ୍ସଟ ରହୁଛି ଆପଣଙ୍କର ଟେକ୍ନିସିଆନ୍ ଲାବରେଟୋରୀ ଯେଉଁଟା ଟ୍ରେନିଂ ପାଇଁ ରହୁଛି 18-28 ବର୍ଷ, BSc ଇନ୍ ମେଡ଼ିକାଲ ଲାବରେଟୋରୀ କିମ୍ବା +2 ସାଇନ୍ସ ୱିଥ୍ 2 ଇୟର୍ସ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବରେଟୋରୀ ଟେକ୍ନୋଲୋଜିରେ କରିଥିବେ, ଯେଉଁଟାକି DMLT କୋର୍ସ କହୁଛନ୍ତି, ତ ଆପଣ ଏଥିପାଇଁ ଏଲିଜିବୁଲ। ତା ସହିତ 1 ଇୟର୍ କୌଣସି ଏକ୍ସପିରିଏନ୍ସ ରହିଥିବ ହସ୍ପିଟାଲରୁ। ନେକ୍ସଟ ରହୁଛି ଟେକ୍ନିସିଆନ୍ ରେଡ଼ିଓଲୋଜି ଟ୍ରେନିଂ 18-28 ବର୍ଷ ରହୁଛି, ଠିକ୍ ସେମିତି BSc ଇନ୍ ରେଡ଼ିଓଗ୍ରାଫି କିମ୍ବା BSc ଇନ୍ ମେଡ଼ିକାଲ ରହୁଛି ଆପଣଙ୍କର, +2 ସାଇନ୍ସ କରିଥିବେ, ତା ସହିତ ଡିପ୍ଲୋମା ଏବଂ 2 ବର୍ଷର ରେଡ଼ିଓଗ୍ରାଫି ମେଡ଼ିକାଲ ଇମେଜିଂ ଟେକ୍ନୋଲୋଜି ଯେଉଁଟା ରହୁଛି ସେ କୋର୍ସ କରିଥିଲେ ବି ଆପଣ ଏଥିପାଇଁ ଏଲିଜିବୁଲ ଆପ୍ଲାଏ କରିପାରିବେ। ନେକ୍ସଟ ରହିବ ଆପଣଙ୍କର ଟେକ୍ନିସିଆନ୍ ନ୍ୟୁରୋଲୋଜିଷ୍ଟ ଯେଉଁଟାକି 18-28 ବର୍ଷ ରହୁଛି, BSc ଇନ୍ ନ୍ୟୁରୋ ଟେକ୍ନୋଲୋଜି BSc ନ୍ୟୁରୋ ଟେକ୍ନୋଲୋଜିରେ ଆପଣ କୋର୍ସ କରିଥିବେ କିମ୍ବା +2 ସାଇନ୍ସ ୱିଥ୍ ଡିପ୍ଲୋମା ଇନ୍ ନ୍ୟୁରୋ ଟେକ୍ନୋଲୋଜିରେ କରିଥିଲେ ବି ଆପଣ ଏଥିପାଇଁ ଇଲିଜିବୁଲ। ତା ସହିତ 1 ଇୟର୍ରେ କୌଣସି ହସ୍ପିଟାଲରେ ଏକ୍ସପିରିଏନ୍ସ ରହିଥିବ। ଟେକ୍ନିସିଆନ୍ କାର୍ଡ଼ିଓଲୋଜିଷ୍ଟ ସିଏ ବି ରହୁଛି 18-28 ବର୍ଷ, BSc ଇନ୍ କାର୍ଡ଼ିଓଲୋଜି କାର୍ଡ଼ିଆକ୍ ଟେକ୍ନୋଲୋଜି ଯେଉଁଟା ରହୁଛି ଆପଣଙ୍କ ସେ କୋର୍ସ କରିଥିବେ କିମ୍ବା +2 ସାଇନ୍ସ ପରେ ଆପଣ 2 ବର୍ଷର କାର୍ଡ଼ିଆକ୍ ଟେକ୍ନୋଲୋଜି କୋର୍ସ କରିଥିବେ ଏବଂ 1 ବର୍ଷର ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ରହୁଛି ଟେକ୍ନିସିଆନ୍ ନେଫ୍ରୋଲୋଜି ଯେଉଁଟାକି 18-28 ବର୍ଷ, ସିଏ ବି BSc ଇନ୍
ରିନାଲ ଡାୟାଲିସିସ୍ ଟେକ୍ନୋଲୋଜି ଯେଉଁଟା ରହୁଛି ସେ କୋର୍ସ କରିଥିବେ, କିମ୍ବା ପ୍ଲସ୍ ଟୁ ସାଇନ୍ସ ପରେ ଆପଣ ସେଇ କୋର୍ସ 2 ବର୍ଷର କରିଥିବେ, ତ ଏଥିପାଇଁ ଏଲିଜିବୁଲ୍, ଏବଂ 1 ବର୍ଷ 1 ବର୍ଷର ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ରହୁଛି ଟେକ୍ନିସିଆନ୍ ବାୟୋମେଡ଼ିକାଲ ଯେଉଁଟା ରହୁଛି 18 ରୁ 28 ବର୍ଷ, BSc ଇନ୍ ମେଡ଼ିକାଲ ଟେକ୍ନୋଲୋଜି କରିଥିବେ, କିମ୍ବା ପ୍ଲସ୍ ଟୁ ପରେ ସାଇନ୍ସ ତା ସହିତ 2 ଇୟର୍ସର ବାୟୋମେଡ଼ିକାଲ ଇଞ୍ଜିନିୟରିଂ ଯଦି କରିଥିବେ ଏଥିପାଇଁ ଏଲିଜିବୁଲ୍। ଏବଂ କ୍ୱାଲିଫିକେସନରେ ଆପଣଙ୍କର 50% ଜେନେରାଲ OBC କ୍ୟାଣ୍ଡିଡେଟ୍ ଏବଂ 40% SC ST ଏଗ୍ରିଗେଟ୍ ଉପରେ ରଖୁଥିବା ଦରକାର। ତାପରେ ରହୁଛି ଟେକ୍ନିସିଆନ୍ MRD ଏବଂ CSD ଯେଉଁ ରହୁଛି ସିଏ ବି ଠିକ୍ ସେମିତି ଆପଣଙ୍କର ରହିବ। BSc କରିଥିବେ ମେଡ଼ିକାଲ ରେକର୍ଡ଼ ଟେକ୍ନୋଲୋଜି ଯେଉଁଟା କହୁଛନ୍ତି, MRD ଅର୍ଥାତ୍ ମେଡ଼ିକାଲ ରେକର୍ଡ଼ ଟେକ୍ନୋଲୋଜି ଯେଉଁଟା କହିବେ, ଏବଂ ପ୍ଲସ୍ ଟୁ ଇଣ୍ଟରମିଡ଼ିଏଟ୍ ସାଇନ୍ସ ୱିଥ୍ ଡିପ୍ଲୋମା 2 ବର୍ଷର କରିଥିବେ, ଏବଂ 1 ଇୟର୍ ଏକ୍ସପିରିଏନ୍ସ ରହିଥିବ। ଏବଂ ଟେକ୍ନିସିଆନ୍ CSSD 18 ରୁ 28 ବର୍ଷ, BSc ଇନ୍ ବାୟୋଟେକ୍ନୋଲୋଜି କିମ୍ବା ମାଇକ୍ରୋବାୟୋଲୋଜି ୱିଥ୍ 1 ଇୟର୍ କ୍ୱାଲିଫିକେସନ୍ ଥିବ ଆପଣଙ୍କ କୌଣସି ମେଡ଼ିକାଲ ବା ହସ୍ପିଟାଲରେ ଯେଉଁ ରହୁଛି ସେଇଠି ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ରହୁଛି ଆପଣଙ୍କର ଇଏ ରହୁଛି ଆପଣଙ୍କର ଫଟୋଗ୍ରାଫର ଯେଉଁଟା ଟ୍ରେନିଂ 18 ରୁ 28 ବର୍ଷ, ବ୍ୟାଚଲର୍ସ ଡିଗ୍ରୀ ଇନ୍ ଫଟୋଗ୍ରାଫି, ପ୍ଲସ୍ ଟୁ ଇଣ୍ଟରମିଡ଼ିଏଟ୍ କରିଥିବେ, ତା ସହିତ 1 ଇୟର୍ର ବି ଏକ୍ସପିରିଏନ୍ସ ରହିଥିବା ଦରକାର। ଇଏ ରହିଲା ବୟସ ସୀମା। ଏବଂ ଡ୍ରେସର ଯେଉଁଟା ରହୁଛି ଆପଣଙ୍କର ଟ୍ରେନିଂ ବର୍ନ ଆଣ୍ଡ ପ୍ଲାଷ୍ଟିକ ପାଇଁ, ସିଏ ବି 18 ରୁ 28 ବର୍ଷ, ପ୍ଲସ୍ ଟୁ ୱିଥ୍ ସାର୍ଟିଫିକେଟ୍ ଇନ୍ ଡିପ୍ଲୋମା ଡ୍ରେସିଂରେ ଆପଣଙ୍କର ସାର୍ଟିଫିକେଟ୍ ରହିଥିବ। ଲଣ୍ଡ୍ରି ଅପରେଟର ହେଉଛି 18 ରୁ 28 ବର୍ଷ, ସିଏ ହେଉଛି ମେଟ୍ରିକୁଲେସନ୍ ୱିଥ୍ ITI କରିଥିବେ, ଫୁଲ୍ ଟାଇମ୍ ଇନ୍ ଟ୍ରେଡ୍ ଅଫ୍ ଫିଟର୍ରେ ଆପଣ ITI କରିଥିବେ, ଏଥିପାଇଁ ଏଲିଜିବୁଲ୍। ଆଟେଣ୍ଡେଣ୍ଟ ହେଉଛି 18 ରୁ 28 ବର୍ଷ, ପ୍ଲସ୍ ଟୁ ପାସ୍ କରିଥିବେ, ଏବଂ ଡିପ୍ଲୋମା ଇନ୍ ଡ୍ରେସିଂ ଯେଉଁଟା କୋର୍ସ କରିଥିବେ ୱିଥ୍ ସାର୍ଟିଫିକେଟ୍ ଇନ୍ ଡିପ୍ଲୋମା ଯେଉଁଟା ଡିଗ୍ରୀ ଡ୍ରେସିଂ ରହୁଛି, ଏବଂ 1 ଇୟର୍ ଏକ୍ସପିରିଏନ୍ସ ରହିଥିବ। ଏବଂ ଇଏ ରହିଲା ଡିଟେଲ୍ସ ଏବଂ କେମିତି ଆପଣ ଆପ୍ଲାଏ କରିବେ। ୟା ସହିତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ରହିଛି ଆପଣଙ୍କର, ଦେଖିପାରୁଥିବେ ଇଏ ଟେଷ୍ଟ ରହିବ ଆପଣଙ୍କର, ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଲ୍ମାନଙ୍କ ପାଇଁ 150 ସେଣ୍ଟିମିଟର, ଫିମେଲ୍ମାନଙ୍କ ପାଇଁ 43 ସେଣ୍ଟିମିଟର ହାଇଟ୍ ହେଉଥିବ, ୱେଟ୍ ହେଉଥିବ 45 କେଜି, ଏବଂ ଫିମେଲ୍ମାନଙ୍କର 35 କେଜି। ଚେଷ୍ଟ ରେଟ୍ ମେଜରମେଣ୍ଟ ଦେଖିପାରୁଥିବେ 72 ରୁ 75, ଇଏ 75 ରୁ 79 ଚେଷ୍ଟ ରହୁଛି। ଏବଂ ଏଠି ପାରାମେଡ଼ିକାଲ ପୋଷ୍ଟ ପାଇଁ ତା'ର ଡିଟେଲ୍ସ ଦେଇଛି, ଦେଖିପାରୁଥିବେ 150 ସେଣ୍ଟିମିଟର ହାଇଟ୍ ହେଉଥିବ, ଫିମେଲ୍ମାନଙ୍କର 143, ଇଏ ୱେଟ୍ ହେଉଥିବ 40 କେଜି ମେଲ୍ମାନଙ୍କର, ଏମାନଙ୍କର 35 କେଜି। ଚେଷ୍ଟ ହେଉଥିବ 75 ରୁ 79, ୟାଙ୍କର ହେଉଛି 70 ରୁ 73। ଇଏ ରହିଲା ଡିଟେଲ୍ସ। ଏବଂ ୟାର ୱେବସାଇଟ୍ କ'ଣ ରହୁଛି ଆପ୍ଲାଏ ପାଇଁ, ଆପଣ sell.co.in ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବି, ଆପ୍ଲିକେସନ୍ ଫି 500 ଟଙ୍କାର ରହୁଛି ମେଡ଼ିକାଲ ଏକ୍ଜିକ୍ୟୁଟିଭ୍, ଏବଂ 250 ଟଙ୍କା ରହୁଛି ଟେକ୍ନିସିଆନ୍, ଯେଉଁ ଟେକ୍ନିସିଆନ୍ ନ୍ୟୁରୋଲୋଜିଷ୍ଟ ଏବଂ କାର୍ଡ଼ିଓଲୋଜିଷ୍ଟ, ନେଫ୍ରୋଲୋଜି, ବାୟୋଡାଇନାମିକ ନର୍ସିଂ ଟେକ୍ନିସିଆନ୍ ଯାହା ବି ରହୁଛି ସେମାନଙ୍କ ପାଇଁ 250 ଟଙ୍କା ରହୁଛି। ଏବଂ 150 ଟଙ୍କା କେଉଁମାନଙ୍କ ପାଇଁ ରହୁଛି, ଯେଉଁଟା ଡ୍ରେସର ଏବଂ ବର୍ନ ପ୍ଲାଷ୍ଟିକ ଯେଉଁଟା, ଏବଂ ଆଟେଣ୍ଡେଣ୍ଟ ପୋଷ୍ଟ ପାଇଁ, ଏବଂ ଲଣ୍ଡ୍ରି ଅପରେଟର ପାଇଁ, ଏମାନଙ୍କ ପାଇଁ 150 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। SC ST PW ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ମୋଡ୍ ଅଫ୍ ପେମେଣ୍ଟ, ଆପଣ ସେଲ୍ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯେଉଁଟା ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେଇପାରିବେ। ଆପ୍ଲାଏ କରିବେ କେମିତି, sell.co.in ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, କ୍ୟାରିୟର୍ ଲିଙ୍କ୍ ଅଛି ସେଇଥିରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଏବଂ ୟାର ଶେଷ ତାରିଖ କଥା ଯଦି କହିବି, ଶେଷ ତାରିଖ ୟାର ଷ୍ଟାର୍ଟ ହେଉଛି କେବେ, ଆପ୍ଲାଏ ଷ୍ଟାର୍ଟ ହେଇଛି କେବେ, 25/7/2019 ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯାଇଛି, ଶେଷ ତାରିଖ ରହୁଛି 20/8/2019 ଅନଲାଇନ୍ ଆବେଦନର ଶେଷ ତାରିଖ ରହୁଛି। ଡେସ୍କ୍ରିପ୍ସନ୍ରେ ଆମେ PDFର ଲିଙ୍କ୍ ଦେଇଦେଇଛୁ, ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଥିରୁ ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ, ଆଡ଼ଭର୍ଟାଇଜ୍ ଡାଉନଲୋଡ଼୍ କରିପାରିବେ, ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ତ ଡେସ୍କ୍ରିପ୍ସନ୍ରେ ଆମ ୱେବସାଇଟ୍ର ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନ୍ଫର୍ମେସନ୍ ପାଇବା ସହିତ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତ୍ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।